ପାଣିରେ ଭାସୁଛି ହେକ୍ଟର ହେକ୍ଟର ସୁନାର ଫସଲ। ଏହା କେବଳ ଧାନ ନୁହେଁ, ଏହା ହେଉଛି ହଜାର ହଜାର ଚାଷୀଙ୍କ ପରିଶ୍ରମ, ଏହା ହେଉଛି ହଜାର ହଜାର ଚାଷୀଙ୍କ ସ୍ୱପ୍ନ। ଆଉ ଆଜି ଯାହା ପାଣିରୁ ଛାଣି ହିଡ଼ ମୁଣ୍ଡାରେ ଥୁଆ ହୋଇଥିବା ବେଳେ କେତେକ ବିଲରେ ସରୁଛି, ଆଉ ସେହି ପାଣିରୁ ଛାଣି ଆଣି ବର୍ଷକର ଆହାର ପାଇଁ ସ୍ୱପ୍ନ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ଚାଷୀ। ବାତ୍ୟା ଜୱାତ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ସୋର, ସିମୁଳିଆ, ବାହାନଗା, ଖଇରା ଅଞ୍ଚଳରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିରେ ପାଣି ଜମି ରହିଥିବା ବେଳେ କେତେକ ଚାଷୀ ଧାନକୁ ହିଡ଼ ଉପରେ ରଖିଛନ୍ତି, ଏହାସହ ହେକ୍ଟର ହେକ୍ଟର ଧାନ ବିଲରେ ପଡ଼ି ରହିଛି। ସେପଟେ ଚାଷୀମାନେ ଋଣ କରି ଚାଷ କରିଥିବା କହୁଥିବା ବେଳେ ଏହି ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବ ବୋଲି କହିଛନ୍ତି। ସରକାର ଋଣ ତ ସୁଝିବା ଦୂରର କଥା, ମୋ ବଡ଼ କଷ୍ଟ ବର୍ତ୍ତମାନ ଲାଗୁଛି। ମୁଁ ଏ ଜମିରୁ ଧାନ କିପରି ପ୍ରକାର ଆଦାୟ କରିବି, ଆଉ କୌଣସି ଦେଖନ୍ତୁ ସବୁଆଡ଼େ ପାଣି, ଆପଣ ଦେଖୁଛନ୍ତି ତ ଏ କିଆରି ସାର ସବୁଆଡ଼େ ପାଣି। ବର୍ତ୍ତମାନ ପାଣିରୁ ଆମେ କେତେବେଳେ ଛାଣିକି ତାକୁ ରଖି ହିଡ଼ ଉପରେ ରଖିବୁ, ହିଡ଼ ଉପରେ ରଖିକି ତାକୁ ଛାଣିକି ପିଟିକି ଆପଣ ପରିଶୋଧ ଋଣ ଫୁଣ ଋଣ ଯେଉଁ ସରକାରଠୁ ଋଣ ନେଲୁ ତାକୁ ପରିଶୋଧ କରିବୁ, ଆପଣ ଏ ସବୁ ଦେଖୁଛନ୍ତି। ସରକାରଙ୍କୁ ମୁଁ ଏତିକି ଜଣାଉଛି ବା ଏତିକି ଅନୁରୋଧ କରୁଛି, ଯଦି ସରକାର କିଛି ଦୃଷ୍ଟି ଦେଇ ଆମମାନଙ୍କୁ କିଛି ପ୍ରୋତ୍ସାହନ କରିବେ ବା ପ୍ରୋତ୍ସାହନ ଦେବେ, ତାହେଲେ ଆମେମାନେ ଭାବୁଛୁ କିଛି ଭରଣ କରିପାରିବୁ। ଗୋଟେ ପଟେ ଚକଡ଼ା ପୋକ ଦାଉ ସାଜୁଥିବା ବେଳେ ଏବେ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କିଭଳି ଜଣେ ଚାଷୀ ତାର ପରିବାର ପ୍ରତିପୋଷଣ କରିବ ଓ ଋଣ ସୁଝିବ ସେ ନେଇ ଚିନ୍ତାରେ। ଯଦି ଏଭଳି ବର୍ଷା ଜାରି ରହେ ତାହେଲେ ମୁଠାଏ ଧାନ ପାଇବେ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କିଛି ଚାଷୀ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ଚାଷୀଙ୍କ ଅଭିଯୋଗ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।